ନମ୍ବର ଏକ ଭାରତକୁ ଆସିଲା ଆଉ ଦୁଇଟି ଚିନୁକ୍ ହେଲିକପ୍ଟର। ଆମେରିକା ବୋଇଙ୍ଗ କମ୍ପାନୀ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର ଗୁଡ଼ିକ ଅଧିକ ଓଜନ ଉତ୍ତୋଳନ କରି ଉଡ଼ିପାରିବ। ଗତ ମାର୍ଚ୍ଚ ମାସରେ ଭାରତକୁ 4ଟି ଚିନୁକ୍ ହେଲିକପ୍ଟର ପାଇଥିଲା। ଏହାଫଳରେ ଭାରତ ପାଖରେ ଥିବା ଚିନୁକ୍ ସଂଖ୍ୟା ଏବେ 6ରେ ପହଞ୍ଚିଛି। ମୋଟ 15 ଚିନୁକ୍ ହେଲିକପ୍ଟର ସକାଶେ ଭାରତ ସେପ୍ଟେମ୍ବର 2015ରେ ଯୁକ୍ତରାଷ୍ଟ୍ର ଆମେରିକା ସହ $1.5 ବିଲିଅନ୍ ରାଜିନାମା ସ୍ୱାକ୍ଷର କରିଥିଲା। ଗତ ମାର୍ଚ୍ଚ ମାସରେ ସେଥିରୁ ପ୍ରଥମ 4 ହେଲିକପ୍ଟର ଯୁକ୍ତରାଷ୍ଟ୍ର ଆମେରିକା ଆସି ଗୁଜରାଟ ମୁଦ୍ରା ବନ୍ଦରରେ ପହଞ୍ଚିଥିଲା। ନମ୍ବର 2 ଆଜି କମିଛି ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ସଂସଦରେ ବଜେଟ୍ ଉପସ୍ଥାପିତ ହେବା ପରେ ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପରିଲକ୍ଷିତ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 10 ପଇସା କମିଛି। ଗତକାଲି ଏହାର ମୂଲ୍ୟ 71.99 ଟଙ୍କା ଥିବାବେଳେ ଆଜି 71.99 ଟଙ୍କା ରହିଥିବା ଜଣାପଡ଼ିଛି। ସ୍ମରଣଯୋଗ୍ୟ ଯେ ଗତ July 5 ଆଗତ ହୋଇଥିବା ବଜେଟରେ ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କା ସେସ୍ ଏବଂ 1 ଟଙ୍କା ଏକ୍ସାଇଜ୍ ଟିକଟ କରାଯାଇଥିଲା, ଫଳରେ ପେଟ୍ରୋଲ ଓ ଡିଜେଲ ଦରର ବୃଦ୍ଧି ଘଟିଥିଲା। ନମ୍ବର 3 ଆହୁରି ସପ୍ତାହେ ବର୍ଷା ନାହିଁ, ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ରାଜ୍ୟର ବର୍ଷା ସ୍ଥିତି ବେଳକୁ ବେଳ ସଙ୍ଗୀନ ହେବାରେ ଲାଗିଛି। କେଉଁଠି ଅସରାଏ ଦିଅସରା ହେବା ହେଉଛି ତ କେଉଁଠି ଟାଏ ଟାଏ ଖରା, ଯେତିକି ବର୍ଷିବା କଥା ତାହା ହେଉନାହିଁ। ରାଜ୍ୟର ହାତ ଗଣତି କେତୋଟି ଜିଲ୍ଲାରେ ବାଦ ଦେଲେ ସାରା ରାଜ୍ୟରେ ବର୍ଷାର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଉଛି। ବର୍ଷାକୁ ଅନେକ ଚିନ୍ତାରେ ପଡ଼ିଗଲାଣି ଚାଷୀ। ରୁଆ ପେଷଣ ସମୟ ଗଡ଼ିଗଡ଼ି ଚାଲିଛି, ବିଲ ଫାଟିଆ ରହିଛି। ଅନ୍ୟପକ୍ଷରେ ପାଣିପାଗର ପୂର୍ବାନୁମାନ ମଧ୍ୟ ଆହୁରି ଢଳିଗଲାଣି। ଆସନ୍ତା 10 ଦିନ ଯାଏଁ ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ। ନମ୍ବର 4 ରାଜ୍ୟରେ 4063 ବିଟେକ୍ ସିଟ୍ ହ୍ରାସ। ପ୍ରତିବର୍ଷ ରାଜ୍ୟରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ ବିଟେକ୍ ସିଟ୍ ଖାଲି ପଡ଼ୁଛି। କେବଳ ଘରେ ନୁହେଁ, ସରକାରୀ କଲେଜରେ ମଧ୍ୟ ସିଟ୍ ପୂରଣ କରିପାରୁନାହିଁ। ଏହାର ଦୃଷ୍ଟିରେ ରଖି ରାଜ୍ୟ ସରକାର ମଙ୍ଗଳବାର 4063 ବିଟେକ୍ ସିଟ୍ କମାଇ ଦେଇଛନ୍ତି। ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜ ଏହି ସିଟ୍ ହ୍ରାସ ପାଇଛି। ଏଥିମଧ୍ୟରୁ 8ଟି ସରକାରୀ ଇଞ୍ଜିନିୟରିଂ କଲେଜରୁ 126ଟି ସିଟ୍ ଓ 80ଟି ଘରୋଇ ଇଞ୍ଜିନିୟରିଂ କଲେଜରୁ 3947 ସିଟ୍ କମାଯାଇଛି। ନମ୍ବର 5 11 ବର୍ଷରେ ବ୍ୟାଙ୍କକୁ ଦିଆଯାଇଛି 3.15 ଲକ୍ଷ କୋଟି। କେନ୍ଦ୍ର ସରକାର ବିଗତ 11 ବର୍ଷରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ 3.15 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ସୋମବାର ପାର୍ଲାମେଣ୍ଟରେ ପ୍ରକାଶ କରିଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ନଗଦ ଅଭାବ ଉପରେ ଆଗତ ପ୍ରଶ୍ନର ଉତ୍ତର ଦେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ଲୋକସଭାରେ କହିଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ମିନିମମ୍ କ୍ୟାପିଟାଲ ଟୁରିଷ୍ଟ ୱେଟେଷ୍ଟ ଆଲେଟ୍ ରେସିଓ CRAR 9% ରଖିବାକୁ ବାଧ୍ୟ। ଚଳିତ ବର୍ଷ 31 ମାସ ସୁଦ୍ଧା 18 ରାଷ୍ଟ୍ରାୟତ ବ୍ୟାଙ୍କ CRAR ଆବଶ୍ୟକତା ପୂରଣ କରିଛନ୍ତି। ନମ୍ବର 6 କାଶ୍ମୀର ସ୍ଥିତି ସୁଧାରିବାରେ ଭାରତ ପାକ୍ ବିଫଳ। ଭାରତ ଓ ପାକିସ୍ତାନ କାଶ୍ମୀର ସ୍ଥିତି ସୁଧାରିବାରେ ବିଫଳ ହୋଇଛନ୍ତି। ପୂର୍ବ ରିପୋର୍ଟ ମୁତାବକ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇ ନାହିଁ କି ଏଥିରେ ସୁଧାର ଅଣାଯିବା ଲାଗି ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ଜାତିସଂଘ ଅଧିକାର କାର୍ଯ୍ୟାଳୟ ପକ୍ଷରୁ ସୋମବାର ପ୍ରକାଶ କରାଯାଇଛି। ଏହାକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏହି ରିପୋର୍ଟ ପୁରୁଣା ଓ ମନଗଢ଼ା ବୋଲି କହିଛି। ପାକିସ୍ତାନ ପଟୁ ହେଉଥିବା ସୀମାପାର ଆତଙ୍କବାଦୀ ଭଳି ପ୍ରମୁଖ ପ୍ରସଙ୍ଗକୁ ଅଣରେଖା କରାଯାଇଥିବା ଭାରତ ଅଭିଯୋଗ କରିଛି। ନମ୍ବର 7 ତେଜସ୍ ହେବ ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଦେଶରେ ଦୌଡ଼ିବ ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲିଥିବା ଏକ ତେଜସ୍ ଏକ୍ସପ୍ରେସ୍କୁ ଘରୋଇ କମ୍ପାନୀ ହାତରେ ଟେକି ଦିଆଯିବ। ବୀମାରେ ମିଳୁଥିବା ସମସ୍ତ ପ୍ରକାର ସୁବିଧା ଏଥିରେ ଉପଲବ୍ଧ ହେବ। ସରକାରଙ୍କ 100-ଦିନିଆ କାର୍ଯ୍ୟସୂଚୀ ଅନୁଯାୟୀ ରେଳ ମନ୍ତ୍ରଣାଳୟ ପକ୍ଷରୁ 2ଟି ଟ୍ରେନ୍ର ଘରୋଇ କମ୍ପାନୀ ଦ୍ୱାରା ପରିଚାଳନା କରାଯିବ। ପ୍ରଥମ ରୁଟର୍ ଚଳନ ଶେଷ ହୋଇଥିବା ବେଳେ ରେଲୱେ ବୋର୍ଡ ପକ୍ଷରୁ 500 କିମି ଦୂରତା ବିଶିଷ୍ଟ ଆଉ ଏକ ରୁଟ୍ ଖୋଜା ଚାଲିଛି। ନମ୍ବର 8 ସୁକୁମାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ମଙ୍ଗଳବାର ସକାଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ DRD ଆଣ୍ଟି ନକ୍ସଲ ଅପରେସନ ସୁନ୍ଦର ରାଓ ସୂଚନା ଅନୁଯାୟୀ ସକାଳେ ସୁକୁମା ଜିଲ୍ଲା ଦାବାକୁଣ୍ଟା ଗ୍ରାମ ନିକଟ ଜଙ୍ଗଲରେ ମାଓବାଦୀ ମେଲ ଚାଲିଥିବା ଖବର ପାଇ କ୍ରୋବା CRPF STF DRD ଯବାନମାନେ ଉକ୍ତ ସ୍ଥାନରେ ଘେରାଉ କରିଥିଲେ। ତେବେ ଏହି ଘଟଣାରେ ଅନେକ କିଆଡ଼ର ମାଓବାଦୀ ମୃତ୍ୟୁବରଣ କରିଥିବା ପୁଲିସ ସନ୍ଦେହ ପ୍ରକାଶ କରି ସେହି ଅଞ୍ଚଳରେ ତଲାସ ଜାରି କରିଛନ୍ତି। ନମ୍ବର 9 ସବୁ ଜିଲ୍ଲାରେ ମାନବାଧିକାର କୋର୍ଟ ପ୍ରତିଷ୍ଠା ଆବେଦନ, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ପ୍ରତି ଜିଲ୍ଲାରେ ମାନବାଧିକାର ଅଦାଲତ ସ୍ଥାପନ ପାଇଁ କରାଯାଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିଥିବା ସହ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ସମସ୍ତ 29 ରାଜ୍ୟରେ ନୋଟିସ୍ ଜାରି କରି ମାନବାଧିକାର ଉଲ୍ଲଂଘନ ମାମଲାଗୁଡ଼ିକ ତୁରନ୍ତ ବିଚାର ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ SPP ନିଯୁକ୍ତି ସମ୍ପର୍କରେ ଜଣାଇବାକୁ କହିଛନ୍ତି। ମାନବାଧିକାର ଆଇନ ଅନୁଯାୟୀ ଏଭଳି ମାମଲାଗୁଡ଼ିକ 3 ମାସ ମଧ୍ୟରେ ବିଚାର ସରିବା ଆବଶ୍ୟକ। 29 ରାଜ୍ୟ ଓ 7 କେନ୍ଦ୍ରଶାସିତ ଅଞ୍ଚଳ 725 ଜିଲ୍ଲାର ମାନବାଧିକାର ଅବଲା
ଅଦାଲତ ପ୍ରତିଷ୍ଠା ଲାଗି ପର୍ଯ୍ୟାପ୍ତ ପାଣ୍ଠି ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନର କୋର୍ଟଙ୍କୁ ଅନୁରୋଧ କରିଥିଲେ। ନମ୍ବର ଦଶ, ଅମରନାଥ ଶ୍ରଦ୍ଧାଳୁଙ୍କ ପାଇଁ ରକ୍ଷା କବଚ ହେଲା ଯବାନ। ଭାରତ ତିର୍ଦ୍ଧର ସୀମା ପୋଲିସ ITBP ଯବାନ ଜମ୍ମୁ କାଶ୍ମୀରର ବାଲଟାଲ ମାର୍ଗରେ ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ କବଚ ପାଲଟିଛନ୍ତି। ଜୁଲାଇ 1 ଆରମ୍ଭ ହୋଇଥିବା ଅମରନାଥ ଯାତ୍ରା ଅଗଷ୍ଟ 15 ଶେଷ ହେବ। 46 ଦିନ ଚାଲିଥିବା ଏହି ଯାତ୍ରାରେ ପ୍ରାୟ 1.5 ଲକ୍ଷ ଶ୍ରଦ୍ଧାଳୁ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ଯବାନମାନଙ୍କ ପକ୍ଷରୁ ଘାଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦିନ ମହାଦେବଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାରେ ଯାଉଛନ୍ତି। ନମ୍ବର 11, ଡାକ୍ତରଙ୍କ ଅବସର ବୟସ 62-65କୁ ବୃଦ୍ଧି ନ କରାଯାଉ ଅମିଶା। ସରକାରୀ ଡାକ୍ତରମାନଙ୍କ ବୟସ ସୀମାକୁ 62-65 ବର୍ଷ ବୟସକୁ ବୃଦ୍ଧି ନ କରିବା ପାଇଁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଅମିଶା ଦାବି କରିଛି। ଏହା ସହିତ ସଚିବାଳୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଭେଟି ଅମିଶା ପ୍ରତିନିଧି ଦଳ 27 ପ୍ରମୁଖ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅମିଶା ରାଜ୍ୟର ସଭାପତି ଡାକ୍ତର ନିରାକାର ଭଟ୍ଟ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟର ଡାକ୍ତରଙ୍କ ଅଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନ୍ୟ କର୍ମଚାରୀଙ୍କ ଅବସର ବୟସ ସୀମା ତୁଳନା ଡାକ୍ତରଙ୍କ ଅବସର ବୟସ 2 ବର୍ଷ ବୃଦ୍ଧି କରିଥିଲେ। କିନ୍ତୁ ଏହି ଅବସର ବୟସ ସୀମାକୁ ଆଉ ଅଧିକ ବୃଦ୍ଧି କରାନଯିବା ଉଚିତ। ନମ୍ବର 12, ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ କମିଛି ଅନୁପ୍ରବେଶ, କହିଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଜମ୍ମୁ କାଶ୍ମୀର ଧୀରେ ଧୀରେ ଶାନ୍ତି ଫେରିବା ଆରମ୍ଭ କରିଛି। ସେହିପରି ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାଠାରେ ଅନୁପ୍ରବେଶ ଘଟଣା କମିଛି। 2018 ତୁଳନାରେ 2019ର ପ୍ରଥମ 6 ମାସ ମଧ୍ୟରେ ଏଭଳି ଘଟଣା 43% କମିଛି। ଏ ନେଇ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସଂସଦରେ ସୂଚନା ଦେଇଛନ୍ତି। ଏହିପରି ଆତଙ୍କବାଦୀ ଆକ୍ରମଣ ଘଟଣା 28% କମିଥିବା ସେ କହିଛନ୍ତି। ଜମ୍ମୁ କାଶ୍ମୀର ସ୍ଥିତିରେ ସୁଧାର ଆସିବାରୁ ଆତଙ୍କବାଦୀ ସଂଗଠନର ଯୁବବର୍ଗ ସାମିଲ ହେବା ଘଟଣା 40% କମିଛି। ସେହିପରି ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ 22% ବଢ଼ିଥିବା ସେ କହିଛନ୍ତି। ନମ୍ବର 13, ଓପନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଗ ନଦେବାକୁ ସେନା ଜାରି କଲା ସତର୍କ ସୂଚନା। ଭାରତୀୟ ସେନା ପକ୍ଷରୁ ଏହାର ଯବାନ ଏବଂ ଅଫିସରଙ୍କ ପାଇଁ ଏକ ସତର୍କ ସୂଚନା ଜାରି ରହିଛି। ଓପନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଗ ନଦେବାକୁ ଏଥିରେ ପରାମର୍ଶ ଦିଆଯାଇଛି। ଏଭଳି ଗ୍ରୁପ୍ରେ ସଦସ୍ୟ ସଂଖ୍ୟା ଅଧିକ ରହୁଥିବା ବେଳେ ସମ୍ପୃକ୍ତ ସେନା କର୍ମଚାରୀଙ୍କ ଉପରେ କେହି ଗୁପ୍ତ ନଜର ରଖୁଥିବା ଆଶଙ୍କା ଦୃଷ୍ଟିରେ ରଖି ଏହି ସୂଚନା ଜାରି କରାଯାଇଛି। ଏହାଦ୍ୱାରା ସେନାଙ୍କ କିଛି ତଥ୍ୟ ଲିକ୍ ହେବାର ମଧ୍ୟ ଆଶଙ୍କା ଥିବା ଏହି ସୂଚନାରେ କୁହାଯାଇଛି। ପାକିସ୍ତାନ ଗୋଇନ୍ଦା ସଂସ୍ଥା ISI ଏଭଳି ଗ୍ରୁପ୍ ସହାୟତା ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ତଥ୍ୟ ସଂଗ୍ରହ ଯୋଜନା କରୁଥିବାରୁ ଏଭଳି ଗ୍ରୁପ୍ଠାରେ ଦୂରେଇ ରହିବାକୁ ଭାରତୀୟ ସେନା ଏହାର କର୍ମଚାରୀଙ୍କୁ। ନମ୍ବର 14, ଫେବୃଆରୀରେ ବାୟୁସେନାକୁ ମିଳିବ 4 ଚିନୁକ୍ ହେଲିକପ୍ଟର। ଫେବୃଆରୀରେ ଭାରତୀୟ ବାୟୁସେନାକୁ 4 ଶକ୍ତିଶାଳୀ CH-47 ଚିନୁକ୍ ହେଲିକପ୍ଟର ମିଳିବ। ଏ ନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଏହା ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିବ। 2015ରେ ଭାରତୀୟ 15 ଚିନୁକ୍ ସହିତ 22 ଆପାଚେ ହେଲିକପ୍ଟର ପାଇଁ ଆମେରିକା ସହିତ ବୁଝାମଣା କରିଥିଲା। ଏହା ସମ୍ପର୍କରେ ଆମେରିକା ଚିନୁକ୍ ହେଲିକପ୍ଟର ଭାରତରେ ଯୋଗାଇ ଦେଉଛି। ଏହି ଆଧୁନିକ CH-47 ଚିନୁକ୍ ହେଲିକପ୍ଟର ବହୁବିଧ କାର୍ଯ୍ୟ କରିବାକୁ ସକ୍ଷମ ହେବ। ଏହାଦ୍ୱାରା ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇପାରିବ ବୋଲି କୁହାଯାଇଛି। ନମ୍ବର 15, 2 ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। ମାତ୍ର 2-3 ହଜାର ଟଙ୍କାରେ ଉପଲବ୍ଧ ହେବ କୃତ୍ରିମ ହାତ। ସ୍ୱଳ୍ପ ମୁଦ୍ରାରେ କୃତ୍ରିମ ହାତ ତିଆରି କରି ଓଡ଼ିଶାର 2 ଯୁବ ବୈଜ୍ଞାନିକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାନ୍ଧିଆନ୍ ୟଙ୍ଗ୍ ଟେକ୍ନୋଲୋଜି ଇନୋଭେସନ୍ ପୁରସ୍କାର ଲାଭ କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାରଣା ଓ ଭବାନୀ ଶଙ୍କର ନାୟକ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି 2 ପ୍ରତିଭା ସମ୍ପନ୍ନ ଓଡ଼ିଆ ବୈଜ୍ଞାନିକଙ୍କୁ ପୁରସ୍କୃତ କରିଛନ୍ତି। ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ କସବାୟାପୁର ଗ୍ରାମାଞ୍ଚଳରେ ଗୌରହରି ମହାରଣାଙ୍କ ପୁତ୍ର ଡକ୍ଟର ମୃତ୍ୟୁଞ୍ଜୟ ମହାରଣା ଏବଂ ନୟାଗଡ଼ ଜିଲ୍ଲାର ଚନ୍ଦ୍ରପୁରର ରବୀନ୍ ନାୟକଙ୍କ ପୁତ୍ର ଭବାନୀ ଶଙ୍କର ନାୟକ ଏହି ବିରଳ ସଫଳତା ହାସଲ କରିଛନ୍ତି।